नमस्कार आम स्वतंत्र उपस्थापना चिलिका रे विदेशी विहंग को स्वागत करुच्छी अपूर्व शीत आसी शीत सहित तो चिलिका को आसी विदेशी अतिथि पक्षी मैंने प्रतिवर्ष चिलिका को आसी सौंदर्य वृद्धि करते देखापे अनेक पर्यटक राज्य को आसी चिलिकार खासकर नलबण और मंगला जोड़ी को यह पक्षी आगमन घटी था पक्षी आगमन सहित पर्यटक मानक आगमन घटी थाए तो अधिक अपडेट नवा एवं केते संख्यक पक्षी आसी केते प्रजातिर पक्षी आसी सुरक्षापी कौन कर स्थानीय प्रशासन तरफ विभाग तरफ इन अधिक सूचना पे अच्छे प्रतिनिधि जे कि मंगला जोड़ी अच्छा कालुचरण अच्छा कालुचरण जानवाक चाहूँ जे शीत आसी शीत सहित पक्षी मैंने आसी कारण जिते पक्षी आसती से शीत आसे ना शीत आसिले पक्षी आसती ये तो प्रश्न रहूनी कि जानवाक चाहूँ प्रकृत में एवर्ष केते प्रजातिर पक्षी आसी सुरक्षापी कौन सब व्यवस्था कर निश्चित भाव में अपूर्व रंजन प्रथम चित्र देखा चाहूँगी मंगला जोड़ी वर्तमान पर्यटक मैंने विदेशी पर्यटक मैंने आसिक पहुँचे मंगला जोड़ी में जिते बेले भी शीत आसी था पक्षी मैंने विदेशीगत पक्षी मैंने आसिक ये मंगला जोड़ी में सौंदर्य को आहरी द्विगुणित करता देखिपे आप गोटे पर गोटे बोट मध्यम डंगा मध्यम विदेशी पर्यटक मैंने आसी था पक्षी मान देखिक उपभोग करता विशेष भाव शीत दिन ही जेहेतु विदेशगत पक्षी मैंने मंगला जोड़ी आसिकर बसवास कर मंगला जोड़ी सौंदर्य को द्विगुणित करता बे भिड़ परिलक्षित होता है मंगला जोड़ी में परवर्त समय सीधा सड़क से मंगला जोड़ी आम चित्र देखू जो पक्षी मैंने बस विभिन्न प्रजातिर पक्षी बस पक्षी के प्रजाति बर्तमान सुधा मंगला जोड़ी में पहुंचे केते प्रजाति पहुंची केते संख्या पहुंची से विषय में आम आलोचना करवा आम सहित स्थानीय बासिंदा अच्छा अर्थात कहुपर पक्षी सुरक्षा समिति जो मैंने रही सदस्य मैंने आम सहित अच्छा कि अपूर्व रंजन चित्र देखा हूँ बास्तव चित्र जो मंगला जोड़ी में आम पहुँची आप चित्र देखिपे विभिन्न प्रजातिर पक्षी मैंने चल प्रचल करपर पक्ष अंपटे गोटे चित्र आप देखिए अति सुंदर सह सौंदर्य जे केउटना केउठी देश विदेश बेस परिचित जो सौंदर्य को उपभोग करने विदेशगत पक्षी मैंने आसी था से जगार दीर्घ तीन रु चार चल प्रचल कर खाद्य जेहेतु जगार सठिक भाव मिलता है एठाकार जो परिवेश अनुकूल परिवेश जगह को आसी बसवास करें आलोचना करवा आम सहित स्थानीय बासी हिसाब से पर्यटक मान आसुवा जो मैंने आसुंच विदेशगत पक्षी को देखापे जो स्थानीय लोक मैंने अच्छा आलोचना करवा आज्ञा बर्तमान सुधा मंगला जोड़ी चलित बर्ष केते संख्या प्रथम केते प्रजाति केते संख्या पक्षी आसे आमर नवेम्बर ठू पक्षी आरंभ हमें नवेम्बर ठू पक्षी आरंभ हमें पिंटेल सोब्लर गोडवाल गार्गिन कमन टिल कटन टिल ब्लैक टेल गोटूटी वुड सैंड पेपर मार्च सैंड पेपर लिटिल स्ट्रिंटी टाइमिंग स्ट्रिंटी ब्रशी आईबीसी पल्पलु संपेन पल्पलु मोरेनो एमती विभिन्न प्रकार जहाँ किसी ना माइग्रेटरी रेसीडेट बार्स मिसिक्री 250 वैरायटी बार्स ये पहुँच पार्टी निश्चित भाव में ये थिला पक्षी संख्या व पक्षी नाम गुड़िक विशेष भाव में जिते आम ओडिया मैंने देखा पक्षी मान विशेष जेहतु इंग्लीश गुड़िक ना गुड़िया कहले ये जो आम देखुचे जो आप कैमेरा सामने चित्र जो जाऊँच ये पक्षी के प्रजाति पक्षी बर्तमान से जगह बस सर ये अच्छी पिंटेल अच्छी गोडवाल गार्गिल ब्लैक टेल गोटूटी आ दुटा कपुल पक्षी अच्छा रोडी सेल डक जहाँ कहते साइंटिस्ट ना ओडिया नाटा हूँ पांडा अंश आओ पुराणिक ना हूँ चक्रवाग चक्रवकी सब अर्थात ए विषय में जाना बोध क्यों जो आप कैमेरा सामने सीधा सड़क चित्र देखा दर्शक मान को क्यों प्रजाति क्यों कलर क्यों प्रजाति पक्षी बोली आम कहीपर लोक मैंने सहजे जापर कि यही प्रजाति यही पक्षी यही कलर तक सर ओडिया तो सेमती ना ना ओडिया कहले जो आमको पिंटेलटा कहे से लांजा गेंडी बोली कहुच्छ आमर जो ब्लाक टेल गोटूटी बोली कहुचा हूँ कणिका खिया चा चढ़े आर एशियन ओपन बिल बड़ बड़ बार गोटे बस एशियन ओपन बिल स्टर्क जहाँ कहते हैं गेंडाड़िया एवं अन्य पक्ष जदि सुरक्षा कथा कहवाक जावा आप देखुं चलित बर्ष कोरोना कटक भितर आसुंच विदेशी मान पर्यटक मैंने आसुंच तो देश विदेश पर्यटक मैंने आसुंच तो व्यवस्था केमी रही जितेबाद मंगला जोड़ी को आसवे मानने पक्षी देखापी जो मैंने आसवे तो व्यवस्था केमी कौन भितर को आसला केमी कौन थाए रूट प्लांटा सर आमर तो गोटे बोर्ड आसो तादेह गोटे बोर्ड मैन जड़े गाइड आसपे आमर देखु मानने सानिटाइज करेंगे मास्क व्यवहार करेंगे उच्च स्वर एटे नहीं
ସିଗାରେଟ୍ ପିଇ ପାରିବେ ନାହିଁ, ଦାରୁ ପିଇ ପାରିବେ ନାହିଁ, ଏଇସବୁ ବ୍ୟବସ୍ଥାରେ ଏଠି ଆସିକରି ପକ୍ଷୀ ଦେଖିକିରି ଆପଣ ଖୁସି ବର୍ତ୍ତମାନ ଚଳିତ ବର୍ଷ ଅର୍ଥାତ୍ କୁହାଯାଇପାରିବ ନଭେମ୍ବର ମାସରୁ ଯେହେତୁ ଶୀତ ଧୀରେ ଧୀରେ ଅନୁଭୂତ ହୋଇଥାଏ ଏବଂ ନଭେମ୍ବର ମାସରୁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି ମଙ୍ଗଳାଯୋଡ଼ିକୁ, କେବଳ ମଙ୍ଗଳାଯୋଡ଼ି ନୁହେଁ, ଆମେ ନଳବଣରେ ମଧ୍ୟ ଚିତ୍ର ଦେଖିଛେ କି ନଳବଣରେ ମଧ୍ୟ ଆସିକି ପହଞ୍ଚିଲଣି ବିଦେଶାଗତ ପକ୍ଷୀମାନେ ଆସି ବହୁତ ପରିମାଣରେ ମଧ୍ୟ ଚଳିତ ବର୍ଷ ପହଞ୍ଚନ୍ତି। ଆପଣଙ୍କର ଆଶା କି ଚଳିତ ବର୍ଷ କେଉଁଠି ନା କେଉଁଠି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି? ନାଇଁ, ଆପଣ ଯେଉଁ ନଳବଣ କଥା କହିଲେ, ନଳବଣରେ ପକ୍ଷୀ ଆସନ୍ତି ସତ, କିନ୍ତୁ ସେ ଜାଗାରେ ମାନେ 20-30 ଭେରାଇଟି ମିଳିବନି, ଏ ଜାଗାରେ କିନ୍ତୁ 250 ଭେରାଇଟି ମିଳିପାରିବ। କାହିଁକିନା ଗୋଟେ ଦିନ ନୁହଁ କି ଦୁଇ ଦିନ ନୁହଁ, ଆକୁ ଟାଇମ୍ ନେବା ପାଇଁ ପଡ଼ିବ, କିନ୍ତୁ ମିଳିବ। କିନ୍ତୁ ଏ ଜାଗାରେ କାହିଁକି ପକ୍ଷୀମାନେ ଏତେ ଆସନ୍ତି? ଏ ଜାଗାରେ ଆମର ମହାବୀର ପକ୍ଷୀ ସୁରକ୍ଷା ସମିତିର ବହୁତ ଲୋକ ବି ଗାଁ ଗହଳି ଆମର ପଡ଼ୋଶୀ ଗାଁ ୟାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଭଲରେ ନିଆଯାଉଛି। ଏ ଜାଗାରେ ମୁଖ୍ୟତଃ ଭଲ ଖାଦ୍ୟ ଅଛି, ଖାଦ୍ୟ ବୋଲି ସାର୍ ସବୁ ଜାଗାରେ ଏମିତି ଖାଦ୍ୟ ମିଳିବ ଆମର ପୃଥିବୀରେ, ଏ ଜାଗାରେ ଯେଉଁ ଖାଦ୍ୟ ଅଛି ପକ୍ଷୀମାନଙ୍କ ପାଇଁ କେଉଁ ଜାଗାରେ ବି ନାହିଁ। କାହିଁକିନା ଏଇ ଜାଗାକୁ ହିଁ ବିଦେଶାଗତ ପକ୍ଷୀମାନେ ବାଛିଥାନ୍ତି ବା ଶୀତ ଦିନ ହିଁ ଏଇ ଜାଗାକୁ ବିଶେଷ ଭାବରେ ଆସିଥାନ୍ତି, ଯେହେତୁ ଖାଦ୍ୟ ମିଳିଥାଏ, ପରିବେଶ ମଧ୍ୟ ଗୋଟେ ତାଙ୍କ ପାଇଁ ସନ୍ତୁଳନ ପରିବେଶ ଥାଏ, ଯେଉଁମାନେ ଚଳପ୍ରଚଳ କରିବାରେ ମଧ୍ୟ ତାଙ୍କୁ ସହାୟକ ହୋଇଥାଏ। ଏବଂ ଅନ୍ୟ ପକ୍ଷରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଯଦି ବନ ବିଭାଗ କଥା କହିବାକୁ ଯିବା, କେମିତି କ'ଣ ବ୍ୟବସ୍ଥା ଏ ଜାଗାରେ ଅଛି? ସାର୍ ବନ ବିଭାଗ ତ ଆମକୁ ସାହାଯ୍ୟ କରୁଛି, କିନ୍ତୁ ଏଠି ବନ ବିଭାଗ କିଛି ଦରକାର ନାହିଁ, କିନ୍ତୁ ଆମେ ତ ଦାୟିତ୍ୱ ଲୋକାଲ୍ ଲୋକ ନେଇଯାଇଛୁ ପକ୍ଷୀଙ୍କ ଦାୟିତ୍ୱ, କିନ୍ତୁ ବନ ବିଭାଗ ଆମକୁ ବହୁତ ସହଯୋଗ କରୁଛି, ଚିଲିକା ଡେଭଲପମେଣ୍ଟ ଅଥରିଟି ବି ଆମକୁ ବେଶୀ ସହଯୋଗ କରୁଛି। ଯଦି କହିବା ଆଗାମୀ ବର୍ଷମାନଙ୍କରେ ବା ବିଗତ ବର୍ଷରେ ଯେଉଁ ପକ୍ଷୀଙ୍କ ସଂଖ୍ୟା, ଏ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ? ହଁ, ଏ ବର୍ଷ ସବୁଠୁ ଅଧିକା ସଂଖ୍ୟାରେ ପକ୍ଷୀ ଆସିଛନ୍ତି, କିନ୍ତୁ ଏ ଜାଗାରେ ଧୀରେ ଧୀରେ ଏବେ ମାନେ ପକ୍ଷୀ ବି ବଢ଼ିବାରେ ଲାଗିଛନ୍ତି। ଏବେ ଆମର ଯେ ଏ ଯେଉଁ ବର୍ଷା ସିଜିନ୍ଟା ଯେଉଁ ସାଇକ୍ଲୋନ୍ଟା ଗଲା, ସେଇ ସବୁ ଆମର ଟୁରିଷ୍ଟ ଫଟୋଗ୍ରାଫର ସାଇଣ୍ଟିଷ୍ଟ ଏମାନେ ଆସିପାରିନାହାନ୍ତି, ଏବେ ଆସିବା ପାଇଁ ଆରମ୍ଭ କରିସାରିଲେଣି। ନିଶ୍ଚିତ ଭାବରେ ଆପଣ ଆଉ ଗୋଟିଏ ବଡ଼ କଥା ହେଉଛି, ଯାହା ଏସ୍ସିଏଫ୍ ବା ଚିଲିକା ବାଲୁକା ଏସ୍ସିଏଫ୍ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଚିଲିକାରେ ଗୋଟେ ବଡ଼ କଥା ହେଉଛି ଫ୍ଲେମିଙ୍ଗୋ ବା ମଙ୍ଗଳାଯୋଡ଼ିରେ ଫ୍ଲେମିଙ୍ଗୋ ଆସିକି ପାଦ ଥାପିଥିବା ମଧ୍ୟ କୁହାଯାଉଛି। ବିଲକୁଲ, କିନ୍ତୁ ପକ୍ଷୀଙ୍କ ଆଗମନ ହେଉଛି, ପକ୍ଷୀଙ୍କ ଆଗମନ ସହିତ କେଉଁଭଳି ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଚିଲିକା ପ୍ରଶାସନ ତରଫରୁ ମଧ୍ୟ ପ୍ରୟାସ କରାଯାଉଛି। ଆମ ସହିତ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ମଧ୍ୟ ଅଛନ୍ତି। ବିକ୍ରମ, ପକ୍ଷୀ ଆସୁଛି, ପକ୍ଷୀ ଆସିବା ଫଳରେ ଚିଲିକାର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସେହି ପକ୍ଷୀମାନଙ୍କୁ କେଉଁଭଳି ସୁରକ୍ଷା ଦିଆଯିବ? କାରଣ ବିକ୍ରମ ସାହୁ ଅଛନ୍ତି ପ୍ରତିନିଧି, ତ କେଉଁଭଳି ଭାବେ ସେମାନଙ୍କୁ ସୁରକ୍ଷା ଦିଆଯିବ? କାରଣ ପୂର୍ବରୁ ଆମେ ଦେଖିଛେ ଯେ କିଛି ବିଦେଶୀ ପକ୍ଷୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବାର ଚିତ୍ର ସାମ୍ନାକୁ ଆସି ତାଙ୍କୁ ମାରିକି କିଛି ପକ୍ଷୀ ବେପାରୀ ତାକୁ ବେପାର କରୁଥିବାର ଚିତ୍ର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି ପୂର୍ବ ବର୍ଷ ଗୁଡ଼ିକରେ, ତ ତାକୁ କେଉଁଭଳି ପ୍ରତିହତ କରାଯିବ ବା ରୋକାଯିବ? ନିହାତି ଭାବରେ ଅପୂର୍ବ, ଆମେ ଏଠି କହି ରଖିବା ଯେଉଁଭଳି ଭାବରେ ବିଦେଶାଗତ ପକ୍ଷୀମାନଙ୍କର ଭିଡ଼ ଜମୁଛି, ସେଇ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ 2-2 ପକ୍ଷୀ ସୁରକ୍ଷା ସମିତି ଅଛି। ଆମେ ସିଧାସଳଖ ମହାବୀର ପକ୍ଷୀ ସୁରକ୍ଷା ସମିତିର ସମ୍ମୁଖରେ ଠିଆ ହେଇଛୁ, ଯୋଉ ସେଠି ସେମାନେ କ୍ୟାମ୍ପ କରିକି ଯୋଉ 24 ଘଣ୍ଟିଆ ପ୍ରହରା ଦଉଛନ୍ତି, ଆମେ ସେଇ ସଦସ୍ୟମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ପକ୍ଷୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି, ବନ୍ୟପ୍ରାଣୀ ବିଭାଗ ମାନେ କିଭଳି ଭାବରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ସହାୟତା ଯୋଗାଇ ଦେଇଛି, ସେ ଆସନ୍ତୁ ଆଲୋଚନା କରିବା। ଭାଇ କ'ଣ କହିବେ ଆପଣ, ଏ ଯୋଉ ପକ୍ଷୀ ଆସୁଛନ୍ତି ଆପଣ ମାନେ ଏହାକୁ କେମିତି ସୁରକ୍ଷା ଦଉଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆମେ ଦିନରେ ରାତିରେ ପ୍ରୋଟେକ୍ସନ କରୁଛୁ, ଡଙ୍ଗା ନେଇକିରି ରାତିରେ ବୁଲୁଛୁ, ଦେଖୁଛୁ କେଉଁମାନେ ଶିକାର କରିବାକୁ ଆଗଭର ଅଛନ୍ତି ସେମାନଙ୍କୁ ଅଟକଉଛୁ, ଫରେଷ୍ଟ କ୍ୟାମ୍ପକୁ ଜଣଉଛୁ, ସେମାନଙ୍କୁ ଏଇ ହିସାବରେ ସୁରକ୍ଷା ଦଉଛୁ ପକ୍ଷୀମାନଙ୍କୁ। ଆପଣମାନଙ୍କୁ ସବୁ କଣ କଣ ସବୁ ଇନ୍ଷ୍ଟ୍ରୁମେଣ୍ଟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି ଯାହାଫଳରେ କି ଆପଣ ଚିଲିକା ଭିତରେ ଯିବେ, ପକ୍ଷୀମାନଙ୍କ ଗତିବିଧି ଲକ୍ଷ୍ୟ କରିବେ, ପକ୍ଷୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ? ସେମିତି ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ଦିଆଯାଇନି, ତାପରେ ଆମେ ଆମ କମିଟି ତରଫରୁ ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତି ତରଫରୁ ଆମେ କିଛି ମେସିନ୍ ବୋର୍ଡ କରିଛୁ, ତା ପାଇଁ ରାତିରେ ନାଇଟ୍ ଡ୍ୟୁଟି କରିବା ପାଇଁ ଯିଏକି ରାତିରେ ବୁଲୁଛୁ ବେଳେବେଳେ, ଯିଏକି ଶିକାର ମାନଙ୍କୁ ଜଗିବା ପାଇଁ, ଏଇ ଜିନିଷ ସବୁ ଆମ କମିଟି ତରଫରୁ ସବୁ କରାଯାଏ। ନିହାତି ଭାବରେ ଆମେ ଏଠି କହି ରଖିବା ବନ୍ୟପ୍ରାଣୀ ବିଭାଗ ତରଫରୁ ଏମାନଙ୍କୁ କୌଣସି ମାନେ ଇନ୍ଷ୍ଟ୍ରୁମେଣ୍ଟ ଦିଆଯାଏ ନାହିଁ, ସେମାନେ ସେମାନଙ୍କର ନିଜସ୍ୱ ଖର୍ଚ୍ଚରେ ପକ୍ଷୀମାନଙ୍କୁ ସୁରକ୍ଷା ଦଉଛନ୍ତି। ଆଜ୍ଞା କଣ କହିବେ, ଚଳିତ ବର୍ଷ କେତେ କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି ଆଉ ଏଠି ପର୍ଯ୍ୟଟକ ମାନଙ୍କର କିଭଳି ଭାବରେ ଭିଡ଼ ଜମୁଛି? ଚଳିତ ବର୍ଷ 200 କେତେ ଭେରାଇଟିର ପକ୍ଷୀ ଆସିଥିଲେ, ତ
ତଥାପି ଆମର ଆଶା ଅଛି ଯେ ଫେବୃଆରୀ ସୁଦ୍ଧା ସବୁ ଫେବୃଆରୀ ବହୁତ ଭେରାଇଟି ପକ୍ଷୀ ଆସନ୍ତି। ଅନ୍ୟାନ୍ୟ ଭେରାଇଟି ଦେଖିବାକୁ ହେଲେ ଫେବୃଆରୀ ବି କେତେ ଭେରାଇଟି ପକ୍ଷୀ ମିଳିଯିବେ, କିନ୍ତୁ ଏବେ ଅନେଶତ ଶହେ ପ୍ରକାର ଭେରାଇଟିର ପକ୍ଷୀ ବର୍ତ୍ତମାନ ଆମ ଏଇ ମଙ୍ଗଳାଗୁଡ଼ି ଚିଲିକାକୁ ଆସିଲେଣି। ଏବେ ପର୍ଯ୍ୟଟକ ମାନେ ବି ଆସିବା ଆରମ୍ଭ କରିସାରିଲେଣି, ଆମର ସାଇକ୍ଲୋନ୍ ଫାଇକ୍ଲୋନ୍ ଥିଲା ତା ଯୋଗୁଁ ଆସିପାରୁନଥିଲେ, ତାପରେ ଏବେ ପକ୍ଷୀ ବି ଲକ୍ଷାଧିକ ଆସିକି ପହଞ୍ଚି ଗଲେଣି, ଗ୍ରୁପ ଦେଖିଲେଣି, ଆପଣ ନ୍ୟୁଜ୍ ବାଲା ସମସ୍ତ ମିଡିଆ ବାଲା ବି ଯାଇକି ଦେଖିଲେଣି। ଯାହା ଆଶା କରାଯାଉଥିଲା ଯୋଉ ବାତ୍ୟା ଦୱାତ, ଏ ବାତ୍ୟା ଦୱାତ ପ୍ରଭାବରେ ମାନେ ପକ୍ଷୀ କିଛି ପଳେଇଥିଲେ, ପକ୍ଷୀଙ୍କର ଉଭାନ ହେଇଯାଇଥିଲେ, ବର୍ତ୍ତମାନ ବାତ୍ୟା ଗଲା ପରେ ଆଉ ପକ୍ଷୀମାନଙ୍କର ଭିଡ଼ ଯେମିତି ସତ ଯେମିତି ମାନେ ଚିଲିକା କୂଳ ମାନେ ଚିଲିକା ଭିତରେ ଯେମିତି ମୁଖରିତ ହଉଛି, କଣ କହିବେ? ବାତ୍ୟା ପ୍ରଭାବରେ ଇଏ ପକ୍ଷୀମାନେ କିନ୍ତୁ ଏଇ ଆମର ବିଲ ଗହଳି ପାଣି ଭିତରେ ଯୋଉ ଏଇ ଯୋଉ ଆମର ଗାଁ କୂଳରେ ଯୋଉ ବିଲ ପାଣି ମାଳ ଭିତରେ ସେମାନେ ହିଁ ରହିଥିଲେ, ବାହାରକୁ କୁଆଡ଼େ ଫେରି ଯାଇନଥିଲେ। ପକ୍ଷୀ ଥରେ ଆମର ଅକ୍ଟୋବର ନଭେମ୍ବର ଡିସେମ୍ବର ବେଳକୁ ଏ ଯୋଉ ପକ୍ଷୀ ମାଇଗ୍ରେଟ ବାର୍ଡ ଆସନ୍ତି, ସେ ମାର୍ଚ୍ଚ ଲାଷ୍ଟକୁ ଯାଇକି ଫେରନ୍ତି, ଆଉ ଥରେ ମଝିରେ ରିଟର୍ନ କରନ୍ତିନି, କିନ୍ତୁ ପକ୍ଷୀ ଏଇ ଭିତରେ ଅଛନ୍ତି। ଏଇ ଆମର ବାତ୍ୟା ଯେତେବେଳେ ଆସିଲା ସବୁ ବିଲ ମାଳିଆ ଭିତରେ ସବୁ ରହିଯାଇଥିଲେ ଇଏ ଭିତରେ, ତାପରେ ବାତ୍ୟା ସରିଲା ପରେ ପୁଣି ଯୋଉ ଯୋଉ ଜାଗାରେ ପହଞ୍ଚିବା କଥା ସେମାନେ ଠିକ ଜାଗା, ମାନେ ଚଳିତ ବର୍ଷ ଯେମିତି ପକ୍ଷୀ ଆସିବା କଥା ସେଇ ଅନୁପାତରେ ପକ୍ଷୀ ଆସି ସାରିଲେଣି। ଚଳିତ ବର୍ଷ ଅନୁପାତରେ ପକ୍ଷୀ ଆସିଲେଣି ହେରି, କିନ୍ତୁ ପାଣିର ଅଧିକା ଯୋଉ ଆମର ପକ୍ଷୀ ଯୋଉ ଜାଗାରେ ଲ୍ୟାଣ୍ଡ କରିବେ ସେଗାର ପାଣିର ସଂଖ୍ୟା ପାଣି ଟିକେ ଅଧିକା ଅଛି, ପାଣି ଯେତେ ଧୀରେ ଧୀରେ କମି ଆସିବ ପକ୍ଷୀ ସେତେ ମାନେ ସମାଗମ ଅଧିକା ଅଧିକା ହବ। ଯୋଉ ମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ସେମାନେ କେମିତି ମାନେ ପକ୍ଷୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା? ଡଙ୍ଗାରେ ତାଙ୍କୁ ସବୁ ନେଇକି ଯାଉଛୁ, ଆମର ମେସିନ୍ ବୋଟ୍ ଓଲି ଡଙ୍ଗା ଆପଣମାନେ ଦେଖୁଛନ୍ତି, ସେ ଡଙ୍ଗା ନେଲା ପରେ ପକ୍ଷୀମାନେ ଆମର ସବୁ ଜାଣିଗଲେଣି ଅଛି ଯେ ଏମାନେ ସୁରକ୍ଷା କର୍ମୀ, ଏମାନେ ପର୍ଯ୍ୟଟକ ମାନଙ୍କୁ ଆଣି ସେମାନେ ସେମାନଙ୍କର ବି ଜ୍ଞାନ ଅଛି, ଆମେ ତାଙ୍କ ପାଖାପାଖି ବୁଲେଇକି ନେଇକି ଡଙ୍ଗାରେ ମୋବାଇଲରେ ବି ଫଟୋ ନେଇପାରୁଛନ୍ତି, ସାଇଲେନ୍ସ ବସିବେ, ଆବାଜ କରିବେନି କି କୌଣସି ଇଏର ମାନେ ବଡ଼ ପାର୍ଟି କଲେ ପକ୍ଷୀ ବି ଉଡ଼ିଯିବେ, ତେଣୁକରି ଆଗରୁ ଟୁରିଷ୍ଟ ମାନଙ୍କୁ ବୁଝେଇ ଦେଉଛୁ, ତାପରେ ପାଖରେ ବସୁଛନ୍ତି ସେମାନଙ୍କ ପକ୍ଷୀଙ୍କ ନାଁ ସବୁ ଆମେ ଓଡ଼ିଆ ଇଂଲିଶରେ ତାଙ୍କୁ ବୁଝାଉଛୁ, କେତେ ଦିନ ରହିବେ, କେମିତି ରହିବେ, କ'ଣ ଖାଉଛନ୍ତି, ଯାହା ସବୁ ଟୁରିଷ୍ଟ ମାନେ ଆମକୁ ପଚାରିଲେ ଯିଏ ଗାଡ଼ି ଯାଇଥିବ ତାଙ୍କ ବିଷୟରେ ସବୁ ବୁଝେଇବେ, ବୁଝେଇକି ଦେଢ଼ ଘଣ୍ଟା ଦୁଇ ଘଣ୍ଟା ଭିତରେ ବୁଲେଇକି ଆଣିକି ଆମେ ଛାଡ଼ୁଛୁ। ମାନେ କେତେ ପର୍ଯ୍ୟଟକ ଚଳିତ ବର୍ଷ କେତେ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଲାଣି ପ୍ରାୟ, ମାନେ ଦୈନିକ କେତେ କେତେ ମାନେ କିଭଳି ଭାବରେ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଲାଣି? ସାର୍ ଦେଖନ୍ତୁ, ଦୁଇ ବର୍ଷ ହେଲା ତ କରୋନା ଯୋଗୁଁ ପର୍ଯ୍ୟଟକ ସେତେ ଭିଡ଼ ନଥିଲେ, କିନ୍ତୁ ଆଶା ରଖିଛୁ ଏଇ ବର୍ଷ କିଛି ହେବା ପାଇଁକା, ଯେ ପର୍ଯ୍ୟନ୍ତ ଡିସେମ୍ବର ତ ଦଶ ବାର ହେଇଗଲାଣି। ତ ଆମ ପ୍ରତିନିଧି ବିକ୍ରମ ସାହୁ ଏବଂ କାଳୁଚରଣ ମଧ୍ୟ ଅଛନ୍ତି, ସିଧାସଳଖ ଚିତ୍ର ଦେଖାଉଛନ୍ତି। କାଳୁଚରଣ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ମଙ୍ଗଳାଯୋଡ଼ିରେ କୁହାଯାଏ ଯେ ଭିତରକୁ ଡଙ୍ଗାରେ ପର୍ଯ୍ୟଟକମାନେ ଯାଆନ୍ତି, ଅତି ପାଖରୁ ପକ୍ଷୀଙ୍କୁ ଦେଖନ୍ତି, ଭିତରେ ଭୋଜିଭାତ ମଧ୍ୟ ହୁଏ କିଛି କିଛି ସ୍ଥାନରେ ମଧ୍ୟ କୁହାଯାଏ। ତ ଏହା ଉପରେ କିଛି ଅଙ୍କୁଶ ଅଛି କି ଚଳିତ ବର୍ଷ, ନା ଚଳିତ ବର୍ଷ ମଧ୍ୟ ଭିତରେ ଭୋଜିଭାତ ମଧ୍ୟ ଛୋଟ ଛୋଟ ଯେଉଁମାନେ କରନ୍ତି ଭୋଜିଭାତ କରାଯାଇପାରିବ, ଏବଂ କିଛି ଯେଉଁ ନିଷିଦ୍ଧାଞ୍ଚଳ ଅଛି ସେହି ନିଷିଦ୍ଧାଞ୍ଚଳରେ କେଉଁଭଳି ଭାବେ ପର୍ଯ୍ୟଟକ ପ୍ରବେଶ କରିବେ ନାହିଁ, ଏବଂ ଡଙ୍ଗା ଚାଳକଙ୍କୁ ଏ ନେଇ ସତର୍କ କରାଯାଇଛି ନା ପ୍ରଶାସନ ପକ୍ଷରୁ, ଏବଂ କିଛି ଚିତ୍ର ମଧ୍ୟ ଦେଖାନ୍ତୁ ଆମ ଦର୍ଶକ ଯେଉଁମାନେ ବର୍ତ୍ତମାନ ଲାଇଭ୍ରେ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଆମ ଟିଭି ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ସତେଜ ଦୃଶ୍ୟ ଦେଖିବାକୁ ଚାହିଁବେ ମଙ୍ଗଳାଯୋଡ଼ିର। ନିଶ୍ଚିନ୍ତ ଭାବରେ ଅପୂର୍ବ ରଞ୍ଜନ, ଆମେ ଯାହା ପ୍ରଥମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ସୁରକ୍ଷା ସମିତି ଏ ଜାଗାରେ ଅଛି, ପାଖାପାଖି ତିନୋଟି ସଂଗଠନ ମଧ୍ୟ ଏ ଜାଗାରେ କାମ କରୁଛନ୍ତି, ଏବଂ ଯେଉଁ ଭାବରେ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ପ୍ରଥମେ ବୁକିଂ କଲା ପରେ ମଧ୍ୟ ଏ ଭିତରକୁ ଡଙ୍ଗା ମାଧ୍ୟମରେ ଆସୁଛନ୍ତି ବା ଏଠାରେ ମଧ୍ୟ ଉପଭୋଗ କରୁଛନ୍ତି ଯେଉଁ ବିଦେଶାଗତ ପକ୍ଷୀମାନଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା କିନ୍ତୁ ସେଇ ତାଜା ଚିତ୍ର ଦେଖାଇବା, କାରଣ କାହିଁକିନା ଯେଉଁମାନେ ବି ନଳବଳ ନ ଆସିପାରୁଛନ୍ତି ବୋଧହୁଏ ଆମେ ଏହା ଆଶା କରିପାରିବା କି ଆମ ଯେଉଁ କ୍ୟାମେରାର ଯେଉଁ ଚିତ୍ର ଆମେ ଦେଖାଉଛୁ ଲାଇଭ୍ ଚିତ୍ର ଦେଖାଉଛୁ ସିଧାସଳଖ ନଳବଣ ହିଁ ଚିତ୍ର ଦେଖାଉଛୁ, ଅର୍ଥାତ୍ କୁହାଯାଇପାରିବ ମଙ୍ଗଳାଯୋଡ଼ିର ହିଁ ଚିତ୍ର ଦେଖାଉଛୁ, ଏବଂ ପକ୍ଷୀ ମାନେ ବିଶେଷ ଭାବରେ ପକ୍ଷୀ ଆସି ଯେହେତୁ ପହଞ୍ଚି ସାରିଲଣି କେଉଁଠି ନା କେଉଁଠି ସୌନ୍ଦର୍ଯ୍ୟ ଦୁଇଗୁଣା ହୋଇ ଉଭା ହେଉଛି, ଏବଂ ଆମେ ଆଲୋଚନା କରିବା ଭାଇ ଏଇ ଯେଉଁ ଜାଗାରେ ଆମେ ଦେଖୁଛେ ପକ୍ଷୀ ଯେଉଁ ବସିଛନ୍ତି ଅତି ନିକଟତର ଆମେ ମଧ୍ୟ ପହଞ୍ଚି ସାରିଛେ ତାଙ୍କ ପାଖରେ, ଯେହେତୁ ସେମାନେ ମଧ୍ୟ ମାନେ ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ବୋଧ ହୁଏ ତାଙ୍କ ଡର ଦୂର ହୋଇଛି, ଯାହାକି ଉଡ଼ୁନାହାନ୍ତି ଯାହା ଆମେ ଦେଖୁ ଚିତ୍ର, କିନ୍ତୁ ଆମ ଦର୍ଶକମାନଙ୍କୁ ଆପଣ ସମ୍ପୂର୍ଣ୍ଣ କହିବେ କି ଏଠି କେଉଁ କେଉଁ ପ୍ରଜାତିର କେଉଁ କେଉଁ ପକ୍ଷୀ ଅଛନ୍ତି, ତାଙ୍କ କଲର୍ କ'ଣ? ସାର୍ ପିଣ୍ଟେଲ ଅଛି, ସୋବ୍ଲର ଅଛି, ଗଡ଼ୁଆଲ ଗାର୍ଗିନ କମନଟେଲି, ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି ସେ ହେଉଛି ପଲପୁଲ ସମ୍ପିଅନ ଯାହାକୁ ଆମର ଓଡ଼ିଆରେ କହନ୍ତି କାମ ଚଢ଼େଇ, ଆଉ ରୋଡ଼ି ସେଲ୍ ଡକ୍ ଯାହାକୁ ଆମର ପାଣ୍ଡା ହଂସ ବୋଲି କହନ୍ତି,
ଏଇସବୁ ଭେରାଇଟି ଅଛନ୍ତି, ବ୍ଲାକ୍ ଟେଲ୍ ଗୋଟୁଟି, ଉଡ୍ ସାଣ୍ଡ ପେପର ବିଭିନ୍ନ ପ୍ରକାର ମାନେ 150 ଭେରାଇଟିରୁ ପରେ ଭେରାଇଟି ଜାଗା ଚଳିତ ବର୍ଷ 150ରୁ ଅଧିକ ଭେରାଇଟିର ମଧ୍ୟ ପକ୍ଷୀ ଆସିଛନ୍ତି ବୋଲି କହୁଛନ୍ତି ଆପଣ? ନିଶ୍ଚିତ ଭାବରେ ଅପରଞ୍ଜନ, ଯଦି ସୁରକ୍ଷା ଦୃଷ୍ଟି କଥା କହିବାକୁ ଯିବା, ଯେହେତୁ ଚିଲିକାଟି ପାଖାପାଖି ରହୁଛି 5 ରେଞ୍ଜ ଅଧୀନରେ ଏବଂ ଚିଲିକାରେ ମଧ୍ୟ ବିଶେଷ ଭାବରେ ମଧ୍ୟ ପକ୍ଷୀ ଯେହେତୁ ଆସିଥାନ୍ତି ଶୀତଦିନେ, ସେଥିପାଇଁ ମଧ୍ୟ ବିଶେଷ ମାନେ ବ୍ୟବସ୍ଥା କରାଯାଇଥାଏ ବା ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥାଏ, କାରଣ ପକ୍ଷୀ ଶିକାରୀମାନେ ମଧ୍ୟ ଧୀରେ ଧୀରେ ସକ୍ରିୟ ହେଉଥିବାର ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ଯଦି ଆମେ ସୂଚନା ଦେବାକୁ ଚାହିଁବା, ଚିଲିକାର ପାଖାପାଖି ବାଲୁଗାଁ, ରମ୍ବା, ଟାଙ୍ଗି, ଚିଲିକା, ନୂଆପଡ଼ା, ସାତପଡ଼ା ପ୍ରଭୃତି 5 ରେଞ୍ଜରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, ଏବଂ ଯାହା କୁହାଯାଉଛି ଚଳିତ ବର୍ଷ ପାଖାପାଖି 500,000+ ଅଧିକ ପକ୍ଷୀ ମଧ୍ୟ ଆସିଥିବା ମଧ୍ୟ ଆନୁମାନିକ କରାଯାଇପାରେ ବୋଲି କଥା କୁହାଯାଇପାରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 900 ପ୍ରଜାତିର ପକ୍ଷୀ ଆସୁଥିବା ମଧ୍ୟ କେଉଁଠି ନା କେଉଁଠି ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ତ ଯେହେତୁ ଗଣତି ପ୍ରକ୍ରିୟା ହେବାକୁ ନାହିଁ କେତେ ପ୍ରଜାତି ବା କେତେ ପକ୍ଷୀ ଅଛନ୍ତି ତାହା ବର୍ତ୍ତମାନ ଆକଳନ କରାଯିବା ସମ୍ଭବପର ନୁହେଁ। ଏବଂ ଅପର ପକ୍ଷରେ ମଧ୍ୟ ଯଦି ନଳବଣ କଥା କହିବାକୁ ଯିବା, ନଳବଣ ପାଖାପାଖି 15.5 କିଲୋମିଟର ନିଷିଦ୍ଧାଞ୍ଚଳ ରହିଛି, ଏବଂ ସେଠି ଯେଉଁ ୱାଚ୍ ଟାୱାର ରହିଛି ପାଖାପାଖି ସେଠାରେ 24 ଘଣ୍ଟିଆ ମଧ୍ୟ ସୁରକ୍ଷାକର୍ମୀମାନେ ନିୟୋଜିତ ହୋଇଛନ୍ତି, 24 ଘଣ୍ଟିଆ ମଧ୍ୟ ସେମାନେ ପ୍ରହରା ଦେଉଛନ୍ତି, ଅର୍ଥାତ୍ କୁହାଯାଇପାରିବ 24 ଘଣ୍ଟିଆ ସେମାନେ ମଧ୍ୟ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଦୃଷ୍ଟି ରଖିଛନ୍ତି। ଏବଂ ଯଦି ଆମେ ନଜର ପକାଇବାକୁ ଯାଉ ବିଦେଶଗତ ଅତିଥିଙ୍କ ସୁରକ୍ଷା ପାଇଁ ମଧ୍ୟ ଏଇ ଯେଉଁ 5 ରେଞ୍ଜ ରହିଛି, 5 ରେଞ୍ଜରେ ପାଖାପାଖି 21 ଟିମ୍ ଗଠନ କରାଯାଇଛି, ମୁତୟନ କରାଯାଇଛି। 5 ରେଞ୍ଜରେ ସମ୍ପୂର୍ଣ୍ଣ ଭାବରେ ଅନେକ ଜାଗାରେ ବିଭିନ୍ନ କ୍ୟାମ୍ପ କରାଯାଇଛି, ଅନେକ ଜାଗାରେ ମଧ୍ୟ ପକ୍ଷୀମାନଙ୍କ ସୁରକ୍ଷାରେ ଦୃଷ୍ଟି ରଖି ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଏବଂ ଅପରଞ୍ଜନ ସିଧା ଚିତ୍ର ଦେଖାଉଛି, ଆମର ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି ଚିତ୍ର ଦେଖିଲେ, କେଉଁଠି ନା କେଉଁଠି ସୁନ୍ଦର ଲାଗୁଛି, ବିଭିନ୍ନ କଲର୍, ସୁନେଲି କଲର୍ କଥା କହିବାକୁ ଯିବା, ଅନେକ କଲର୍ର ମଧ୍ୟ ପକ୍ଷୀମାନେ ଆସିକି ଏଇ ଚଳପ୍ରଚଳ କରୁଛନ୍ତି, ଯେହେତୁ ତାଙ୍କର ଏଠି ମଧ୍ୟ ଚଳପ୍ରଚଳ କରିବା କେଉଁଠି ନା କେଉଁଠି ଗୋଟେ ସ୍ୱାଭାବିକ ହେଉଛି, ସେଥିପାଇଁ ମଧ୍ୟ ଏ ଜାଗାକୁ ସେମାନେ ବାଛିଥାନ୍ତି। ବା ନଳବଣକୁ ମଧ୍ୟ ଦେଶ ବିଦେଶରେ ବେଶ୍ ପରିଚିତ ନଳବଣ ରହିଛି, ବା ଏବଂ ମଙ୍ଗଳାଯୋଡ଼ି ମଧ୍ୟ ବେଶ୍ ପରିଚିତ ରହିଛି। ଭାଇ, ଆମେ ଯେତେବେଳେ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନଙ୍କ ପାଇଁ କେମିତି ମାନେ ବ୍ୟବସ୍ଥା କେମିତି, ସେମାନେ ଆସିଥାନ୍ତି ଯେଉଁ ମାନେ ଖୋର୍ଦ୍ଧା ଦେଇକି ବା ପୁରୀରୁ ଅଭିମୁଖେ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ଭିତରକୁ ଆଣିବା ପାଇଁ କେମିତି କ'ଣ ବ୍ୟବସ୍ଥା ଥାଏ, କେତେ ଡଙ୍ଗା ରହିଛି, କେମିତି କ'ଣ କର୍ମଚାରୀ ନିୟୋଜିତ ହୋଇଛନ୍ତି? ସାର୍, ଏ ଜାଗାରେ ଯେବେ ଯେଉଁ ଟୁରିଷ୍ଟମାନେ ଅଛନ୍ତି, ଆମର ଇଣ୍ଡିଆନ୍ ହେଉ କି ଫରେନର୍ ହେଉ କି କୌଣସି ହେଉ, କିନ୍ତୁ କାହାର ଠକାମି ଏ ଜାଗାରେ ହୋଇପାରୁନି, କାହାର ଅସୁବିଧା ହୋଇପାରୁନି। ତାଙ୍କୁ 1200 ଟଙ୍କା ଗୋଟେ ବୋର୍ଡକୁ 1200 ଟଙ୍କା ବୁକିଂ କରିବେ, ସେଥିରେ 4 ଜଣ ବସିଥିବେ, ଯେବେ 5 ଜଣ ହେଲେ ଆଡ଼ଜଷ୍ଟିଂ କରି ନେଇହେବ, ତା ଦେହରେ ବୋର୍ଡମ୍ୟାନ୍ ଗାଇଡ଼, ଗୋଟେ ବାଇନାକୁଲର ରହିବ, ଆଉ ଗୋଟେ ବାର୍ଡସ ବୁକ୍ ରହିବ। ବାର୍ଡସ ବିଷୟରେ ଆପଣ ଯାହା ପଚାରିବେ ଆମ ଗାଇଡ଼ କହିବା ପାଇଁ ବାଉଣ୍ଡ। ନିଶ୍ଚିତ ଭାବରେ ଭାଇ, ଆପଣ କେତେ ଅନୁଭବ କରୁଛନ୍ତି, କେତେ ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ଆସିଲେଣି ଏ ବର୍ଷ? ନିଶ୍ଚିତ ଭାବରେ ଇଏ ହେଉଛି ଦୃଶ୍ୟ, ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁନର୍ବାର ସେହି ଚିତ୍ର ଦେଖାଇବା, ଏବଂ ଯେଉଁ ତାଜା ଚିତ୍ର, କାରଣ କାହିଁକିନା ସମସ୍ତେ ତ ଆସିକି ଦେଖିବା ସହଜପର ନୁହେଁ, କିନ୍ତୁ ଆମେ ସାଦା ଚିତ୍ର ଦେଖାଉଛୁ, ସେଟା ଲାଇଭ ମାଧ୍ୟମରେ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ପ୍ରଜାତିର ପକ୍ଷୀମାନେ ମଧ୍ୟ ଚଳପ୍ରଚଳ କରୁଛନ୍ତି, ତ କେଉଁଠି ନା କେଉଁଠି ଏ ସୌନ୍ଦର୍ଯ୍ୟ ଦ୍ୱିଗୁଣତା କରୁଛି। ଏବଂ ଏକଥା କୁହାଯାଇପାରେ ବନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି, କିନ୍ତୁ କେଉଁଠି ନା କେଉଁଠି କେଉଁଠି ନା କୋହଳ ମନୋଭାବ ହେବାରୁନୁ ଅନେକ ଜାଗାରେ ମଧ୍ୟ, କାରଣ ଚଳିତ ବର୍ଷ ପାଖାପାଖି 2-3 ଜଣଙ୍କୁ ଗିରଫ କରାଗଲାଣି, ଏବଂ ଏକାଧିକ ପକ୍ଷୀକୁ ମଧ୍ୟ ଜବତ କରାଯାଇଛି, ମୃତ ପକ୍ଷୀଙ୍କୁ ଜବତ କରାଯାଇଥିବା ମଧ୍ୟ ସୂଚନା ଆସିଛି, ବା ଅର୍ଥାତ୍ ଗିରଫ କରିକି ମଧ୍ୟ ବନ ବିଭାଗ କୋର୍ଟ ଚାଲାଣ କରୁଥିବା ମଧ୍ୟ, କେଉଁଠି ନା କେଉଁଠି ଚଳିତ ବର୍ଷ ପାଖାପାଖି 3 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଆଜ୍ଞା, ସୁରକ୍ଷା ଦୃଷ୍ଟି କଥା ଯଦି ନଜର ପକାଇବାକୁ ଯିବା, ପ୍ରଶାସନ ତ କହୁଛି ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ, କିନ୍ତୁ କେଉଁଠି ନା କେଉଁଠି ଯଦି ଚିଲିକାର ଅତି ଉପକୂଳ ଅଞ୍ଚଳ ଦେଖିବାକୁ ଯିବା, ଅର୍ଥାତ୍ ଯେଉଁ ମୌଜାଗୁଡ଼ିକରେ ମଧ୍ୟ ଅଧିକାଂଶ ପକ୍ଷୀମାନେ ଯାଇକି ଚଳପ୍ରଚଳ କରିଥାନ୍ତି, ତ ସେମାନଙ୍କୁ କେଉଁଠି ନା କେଉଁଠି ଶିକାରୀମାନେ ମାରୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ? ଏ ପକ୍ଷୀମାନେ ଆମର ଅତିଥି, ଏମାନଙ୍କୁ ଦେଖିବା ପାଇଁ ମଧ୍ୟ ଦେଶ ବିଦେଶର ପର୍ଯ୍ୟଟକମାନେ ଆସନ୍ତି, ଆପଣମାନଙ୍କ ରୋଜଗାର ହୁଏ, ଓଡ଼ିଶାର ରୋଜଗାର ବୃଦ୍ଧି ପାଏ, କିନ୍ତୁ ଯେଉଁମାନେ ଶିକାର କରୁଛନ୍ତି ସେମାନଙ୍କୁ ଆପଣମାନଙ୍କର କ'ଣ ରହିବ ନିବେଦନ? ସାର୍, ଯେଉଁମାନେ ଶିକାର କରୁଛନ୍ତି ତାଙ୍କୁ ତ ବିଶେଷ ମାନେ ଶିକାର ଯେଉଁମାନେ କରୁଛନ୍ତି ତାଙ୍କୁ ରାଗିବୁନୁ କି ମାଡ଼ ମାରିବୁନୁ, କିଛି କହିବୁନୁ, କିନ୍ତୁ ଗୋଟିଏ କଥା ତାଙ୍କୁ ବୁଝେଇବୁ, ଯେଉଁମାନେ ଅତିଥି ପକ୍ଷୀ ଆସୁଛନ୍ତି ସାଇବେରିଆ କେଉଁଠି ଆମେ ଦେଖିନୁ କି କେବେ ବି ଦେଖିପାରିବୁନୁ, କଳ୍ପନା କରିବା ବାହାର କଥା ଆପଣ। ଆଜ୍ଞା, ସେ ମାନେ ଯେଉଁମାନେ ଅତିଥି ପତି ଆସୁଛନ୍ତି ତାଙ୍କୁ ତାଙ୍କୁ କିନ୍ତୁ ଏଠି ମାନେ ସମ୍ମାନ ସହିତ ଛାଡ଼ିବା ଦରକାର, ମଣିଷକୁ ଯେମିତି ସମ୍ମାନ ଦିଆଯାଉଛି ପକ୍ଷୀମାନଙ୍କୁ ବି ସେମିତି ସମ୍ମାନ ଦିଆଯାଉଛି। ନିଶ୍ଚିତ ଭାବରେ ଏଇ ତ ପକ୍ଷୀ ଆସିଲା ପରେ ଦେଶ ବିଦେଶର ପର୍ଯ୍ୟଟକମାନେ ବିଶେଷ ଭାବରେ ଏ ଅଞ୍ଚଳମାନଙ୍କୁ ଚିହ୍ନନ୍ତି ବା ଅଞ୍ଚଳମାନଙ୍କୁ ଆସିଥାନ୍ତି ଦେଖିବା ପାଇଁ, ସେହି ପକ୍ଷୀମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି, ଯଦି ତାଙ୍କୁ ଶିକାର କରିବା କେଉଁଠି ନା କେଉଁଠି କୁହାଯାଇପାରିବ କି ଅମାନୁଷିକ ଭାବରେ କାର୍ଯ୍ୟ କରାଯାଉଛି କି? ସାର୍, ଆମେ ତ ସମୁଙ୍କୁ କହୁଛୁ, ଆମର ଗୁରୁ ଯେଉଁଟା ଶିଖେଇଛନ୍ତି ନନ୍ଦକିଶୋର ଭୁଜୁବଳ ଗୋଟିଏ କଥା ଶିଖେଇଛନ୍ତି ଗୁରୁମନ୍ତ୍ର, ଯେଉଁ ସୃଷ୍ଟି ହେଇଛି ଏଇଟା ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ସୃଷ୍ଟିକି କେହି ଆମେ ନଷ୍ଟ କରିପାରିନି, ଆମେ ମଣିଷ ଜୀବନ ପାଇଛି, ଭଗବାନ ଆମକୁ
ଭଲ ଜୀବନ ଦେଇଛି ଏମାନଙ୍କୁ କାହାକୁ ପକ୍ଷୀ ଜୀବ ଜଗତକୁ ଆମେ ନଷ୍ଟ କରିବା ଭାବରେ କେଉଁଠି ନା କେଉଁଠି ପକ୍ଷୀଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ କାରଣ କାହିଁକି ନା ଚିଲିକାକୁ ଆସୁଥିବା ଅତିଥିମାନେ ବା ପକ୍ଷୀମାନେ ହେଉଛନ୍ତି ଆମର ଅତିଥି ଯେଉଁଭଳି ଭାବରେ ଘରକୁ ଅତିଥିମାନେ ଆସନ୍ତି ଆମେ ତାଙ୍କୁ ବ୍ୟବହାର ଯେଉଁ ହିସାବରେ କରିଥାଏ ସେଇଭଳି ଭାବରେ ମଧ୍ୟ ଏମାନେ ହେଉଛନ୍ତି ଆମର ଅତିଥି ଏକଥା କୁହାଯାଇପାରୁଛି ଏଥିପାଇଁ କାରଣ ଧୀରେ ଧୀରେ ମଧ୍ୟ କେଉଁଠି ନା କେଉଁଠି ଚଳିତ ବର୍ଷ ପକ୍ଷୀ ଶିକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଅପୂର୍ବ ଯାହାକୁ ନେଇ ବନ ବିଭାଗ ପାଇଁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଶିକାରୀମାନେ ଏବଂ ଯେଉଁ ଚିଲିକାର ଅତି ଉପକୂଳ ଅଞ୍ଚଳ ହେଉ ବା ଚିଲିକା ଭିତରେ ହେଉ ପକ୍ଷୀମାନଙ୍କୁ ଶିକାର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କୌଶଳ ଆପଣାଉଛନ୍ତି ପକ୍ଷୀ ଶିକାରୀମାନେ ଏବଂ ଯାହାକି ଟେର୍ ପାଉନି ବନ ବିଭାଗ ଯାହାଫଳରେ କି ଅନେକାଂଶ ପକ୍ଷୀମାନଙ୍କର ମଧ୍ୟ ମୃତ୍ୟୁ ହେଉଛି ଯେଉଁ ପକ୍ଷୀମାନେ ଏଠାକୁ ଆଶ୍ରୟ କରିକି ଆସିଥାନ୍ତି ବା ସ୍ୱାଭାବିକ ଚଳପ୍ରଚଳ ହେଉଛି ବା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଖାଦ୍ୟ ଅଞ୍ଚଳ ମିଳୁଛି ବୋଲିକି ସେ ଆଶା ବିଶ୍ୱାସ ନେଇକି ଯେତେବେଳେ ଆସୁଛନ୍ତି ଏ ଜାଗାକୁ କେଉଁଠି ନା କେଉଁଠି ତାଙ୍କର ମୃତ୍ୟୁ ହେଉଛି ଅଧିକାଂଶ ପକ୍ଷୀଙ୍କର ସେଥିପାଇଁ ମଧ୍ୟ ପ୍ରଶାସନ ଯେତିକି ପଦକ୍ଷେପ ନେଉଛି ତାଠୁ ଅଧିକ ମଧ୍ୟ ସକ୍ରିୟ ହେଉଛନ୍ତି ମଧ୍ୟ କୁହାଯାଇପାରିବ ପକ୍ଷୀ ଶିକାରୀମାନେ ଆମେ ଏହା ଆଶା କରିପାରିବା ଯେଉଁମାନେ ବି ଆସୁଛନ୍ତି ପର୍ଯ୍ୟଟକମାନେ ସେମାନେ ଯେହେତୁ ଏହାକୁ ଦେଖିକି ଉପଭୋଗ କରୁଛନ୍ତି ଆମ ଅଞ୍ଚଳ ରୋଜଗାର ବଢ଼ୁଛି ଏବଂ ଆମ ଚିଲିକାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଉଛି ଏବଂ ଦେଶ ବିଦେଶ ଆହୁରି ପରିଚିତରୁ ଅଧିକରୁ ଅଧିକ ପରିଚୟ ଲାଭ କରୁଛି ଆମ ଚିଲିକା କିନ୍ତୁ କେଉଁଠି ନା କେଉଁଠି ପକ୍ଷୀ ଶିକାରୀମାନଙ୍କର କବଳରେ ମଧ୍ୟ ପକ୍ଷୀମାନେ ରହିଛନ୍ତି ଯେଉଁ ଆମେ ସୌନ୍ଦର୍ଯ୍ୟ ଚିତ୍ର ଦେଖାଇଲୁ ଅପୂର୍ବ ରଞ୍ଜନ ଯେହେତୁ ଏମାନେ ବିଦେଶଗତ ଅତିଥି ଯେହେତୁ ଏମାନେ ବିଭିନ୍ନ ପ୍ରଜାତିର ବିଭିନ୍ନ କଲର୍ ରହିଛି ଏହାକୁ ଦେଖିବା ପାଇଁ ଯେହେତୁ ଆମେ ପୂର୍ବରୁ ଦେଖାଉଥିଲୁ ପାଖାପାଖି 3-4 ବୋଟ୍ ବର୍ତ୍ତମାନ ସୁଦ୍ଧା ବି ଆମ କ୍ୟାମେରାରେ କଏଦ ହେଲା 3-4 ବୋଟ୍ ମାଧ୍ୟମରେ ପର୍ଯ୍ୟଟକମାନେ ଆସି ବୁଲୁଛନ୍ତି ଭିତରେ ମଙ୍ଗଳାଯୋଡ଼ି ଭିତରେ ଆସି ବୁଲୁଛନ୍ତି ପକ୍ଷୀକୁ ଦେଖୁଛନ୍ତି ଉପଭୋଗ କରୁଛନ୍ତି କିନ୍ତୁ କେଉଁଠି ନା କେଉଁଠି ଯେହେତୁ ପକ୍ଷୀ ଶିକାର ଚାଲିଛି ଅପୂର୍ବ ଦୁର୍ଭାଗ୍ୟଜନକ କଥା ଯେଉଁମାନେ ବି ପକ୍ଷୀ ଶିକାର କରୁଛନ୍ତି ଯାହା ଆମ ସ୍ଥାନୀୟ ବାସିନ୍ଦା ହିସାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁମାନେ ପକ୍ଷୀ ଶିକାର କରୁଛନ୍ତି ସେମାନଙ୍କୁ ନିବେଦନ କି ପକ୍ଷୀ ଶିକାର କରନ୍ତୁ ନାହିଁ ଏଥିପାଇଁ ଏ ହେଉଛନ୍ତି ଆମର ଅତିଥି ଏମାନଙ୍କୁ କିଭଳି ଭାବରେ ଆମେ ସଠିକ୍ ଭାବରେ ସୁରକ୍ଷା ଦେବା ଏହା ହେଉଛି ସମସ୍ତଙ୍କର ଦାୟିତ୍ୱ ଯଦି ଆମେ କେବଳ ଖାଲି ଯେଉଁ ଖୋର୍ଦ୍ଧା ଜିଲ୍ଲା ବା ମଙ୍ଗଳାଯୋଡ଼ି କଥା କହିବା ନାହିଁ ଅର୍ଥାତ୍ କୁହାଯାଇପାରିବ ଯଦି ଆମେ ନଳବଣ କଥା କୁହାଯାଇପାରିବ ସେଠାରେ ମଧ୍ୟ ଯେହେତୁ 15 କିଲୋମିଟର ପାଖାପାଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି ତା ଭିତରୁ କେହି ପ୍ରବେଶ କରିବେ ନାହିଁ ତାପରେ ମଧ୍ୟ କଟକଣା ରଖିଛି ପ୍ରଶାସନ କିନ୍ତୁ ଯେହେତୁ ଚିଲିକାର ଅତି ନିକଟବର୍ତ୍ତୀ ଯେଉଁ ମୌଜା ଗୁଡ଼ିକ ରହିଛି ପୁରୀ ଜିଲ୍ଲାର ଅର୍ଥାତ୍ କଣାସ ବ୍ଲକ ବ୍ରହ୍ମଗିରି ସାତପଡ଼ା କୃଷ୍ଣପ୍ରସାଦ ଏ ଅଞ୍ଚଳ ଗୁଡ଼ିକରେ ଅପରଭଞ୍ଜନ ଦେଖିବାକୁ ଯିବେ ଯଦି ହଜାର ହଜାର ପକ୍ଷୀମାନେ ଆସିକି ମୌଜାର ଜମି ଗୁଡ଼ିକରେ ପଡ଼ୁଛନ୍ତି ଏବଂ ଯେଉଁ ଜମି ଗୁଡ଼ିକରେ ପଡ଼ୁଛନ୍ତି ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ରାସ୍ତାରେ ଯାଉଥିବା ବାଟେଇମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ସେ ପକ୍ଷୀମାନଙ୍କୁ ଦେଖିକି ଉପଭୋଗ କରୁଛନ୍ତି କିନ୍ତୁ କେଉଁଠି ନା କେଉଁଠି ପକ୍ଷୀ ଶିକାରୀମାନେ ସେ ଉପକୂଳ ଅଞ୍ଚଳ ହେଉଥିବା ପକ୍ଷୀ ଗୁଡ଼ିକ ମଧ୍ୟ କେଉଁଠି ନା କେଉଁଠି ମାରୁଛନ୍ତି ଏବଂ ସେ ମାଂସ ଗୁଡ଼ିକ ବିକ୍ରି ମଧ୍ୟ କିଛି ମାତ୍ରାରେ ସକ୍ରିୟ ଅଛନ୍ତି ତମାମ ସୁରକ୍ଷା ସତ୍ତ୍ୱେ କିନ୍ତୁ ଆଶା କରାଯାଉଛି ଯେ ବିଭାଗ ତରଫରୁ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ସବୁ ଯେତିକି ପ୍ରୟାସ କରାଯାଉଛି ସେ ପ୍ରୟାସରେ ଶିକାରୀମାନେ ଚଳିତ ବର୍ଷ ଏ ବିଦେଶୀ ଅତିଥିଙ୍କୁ ଶିକାର କରି ନ ପାରନ୍ତୁ ତାହା ହିଁ ଆମେ ଆଶା କରିବା ବହୁତ ବହୁତ ଧନ୍ୟବାଦ ବିକ୍ରମ ସାହୁ ଏବଂ ପ୍ରତିନିଧି କାଳୁଚରଣ ସିଧାସଳଖ ମଙ୍ଗଳାଯୋଡ଼ିରୁ ଅଧିକ ଚିତ୍ର ଦେଖାଉଥିଲେ ଯେ ଶୀତଦିନ ଆସିଛି ଶୀତଦିନ ସହିତ ଆମର ବିଦେଶୀ ଅତିଥିମାନେ ଆସିଛନ୍ତି ସେମାନଙ୍କର ଆଗମନ ଫଳରେ ଚିଲିକାର ନଳବଣ କୁହନ୍ତୁ ମଙ୍ଗଳାଯୋଡ଼ି କୁହନ୍ତୁ ଅଞ୍ଚଳଗୁଡ଼ିକର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି ଏବଂ ପ୍ରଶାସନ ମଧ୍ୟ ତପ୍ତର ଅଛି କେଉଁଭଳି ଭାବେ ପକ୍ଷୀ ଶିକାରୀଙ୍କ ଉପରେ ରୋକ ଲଗାଇବା ପାଇଁ କିନ୍ତୁ ଏହା ସତ୍ତ୍ୱେ କିଛି ମାତ୍ରାରେ ଶିକାର ହେଉଥିବା ପୂର୍ବ ବର୍ଷଗୁଡ଼ିକର ନଜିର ରହିଛି ଏବଂ ଚଳିତ ବର୍ଷ ମଧ୍ୟ ଆଶଙ୍କା କରାଯାଉଛି ଯେଉଁ ମୌଜାଗୁଡ଼ିକରେ ପକ୍ଷୀମାନେ ଯାଇ ପଡ଼ୁଛନ୍ତି ସେଠାରେ ଶିକାରୀମାନେ ସକ୍ରିୟ ହୋଇପାରନ୍ତି ତ ତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଆପଣମାନେ ଯଦି ଚିଲିକାର ଆଖପାଖ ଅଞ୍ଚଳରେ ବସବାସ କରନ୍ତି ତାହେଲେ ସଂକଳ୍ପ ନିଅନ୍ତୁ ଯେ ଯେଉଁ ବିଦେଶୀ ଅତିଥିମାନେ ଆମ ଅଞ୍ଚଳକୁ ଆସୁଛନ୍ତି ଯାହାଫଳରେ ପର୍ଯ୍ୟଟକଙ୍କ ଆଗମନ ହେଉଛି ସେହି ଅଞ୍ଚଳ ପାଇଁ ରୋଜଗାର ମଧ୍ୟ ବଢ଼ୁଛି ଏବଂ ସେ ଅଞ୍ଚଳର ପ୍ରଚାର ପ୍ରସାର ମଧ୍ୟ ହେଉଛି ତ ଶିକାରୀମାନଙ୍କୁ ଧରେଇବାକୁ ଶିକାରୀମାନଙ୍କୁ ଶିକାର କରିବାକୁ ବାରଣ କରିବା ପାଇଁ ଆପଣମାନେ ନିଶ୍ଚୟ ସଂକଳ୍ପ ନିଅନ୍ତୁ ତ ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଚିଲିକାରେ ବିଦେଶୀ ବିହଙ୍ଗ କୁଇଟ୍ ରଖୁଛୁ ମୋତେ ବିଦାୟ ଦିଅନ୍ତୁ ନମସ୍କାର।